କଣ ଲିକୁ ସାହୁକୁ, ଲିକୁ ସାହୁକୁ କିଏ ଉଠେଇଲା? ଅପା ନମସ୍କାର। ନମସ୍କାର। ଲିକୁ ସାହୁକୁ କିଏ ଉଠେଇଲା? ଉଠେଇଲା ମାନେ ଆପଣ ଦଳରେ କାହିଁ ମିଶଉଥିଲେ କି? ଆପଣ ତ ଏତେ ବଡ଼ ଚ୍ୟାନେଲ ଥିଲା, ଆପଣ ତାକୁ ଜାଣିନାହାନ୍ତି କି ସେ ଡିଷ୍ଟର୍ବାନ୍ସ କରିବ ବୋଲିକିରି ବିଜେପି ଦଳରେ କରୁ ଆସିକିରି କରୁ, ଅସୁବିଧାଟା କଣ? ଆପଣ ମୋର କିଛି ଜାଣିଛନ୍ତି ଅସୁବିଧା ନାହିଁ। ସେ ତ କାହିଁକି ବିଜେଡ଼ିରୁ ଯୋଉ ଦିନ ଆସିଲା। ସ୍ଵାଧୀନ ଛିଡା ହବ ତାକୁ ମୁଁ ମାରିବି। ଆଗେ ଯେତିକି କ୍ରାଇମ କରିଛି, ମୁଁ ସରେଆମ ପେଣ୍ଡେଲ ଉପରେ ଛିଡା ହେଇକି ପ୍ରଣବ ବଳବନ୍ତରାକୁ ତ ହିଟ୍ କରିବି କରିବି, ଆକୁ କିନ୍ତୁ ମୁଁ ମାରିଦେବି। ବୁଝିପାରିଲେ, ସିଏ ତ ବିଜେପି ଦଳଟାକୁ ଆସିଛି ଖରାପ କରିବା ପାଇଁ ନା। ହେଲା, କେତେ ମହିଳା ମାନଙ୍କୁ ନେଇକି ବିକିଛି, କୋଉଠି କୋଉଠି ନେଇକି ଏନଏଚଆଇ ରେ କାମ ପାଇଛି, ସ୍ତ୍ରୀ ଲୋକଙ୍କର ବ୍ଲାକମେଲ କରିଛି, ସବୁ ଚିଠା ତାର ମୁଁ ରଖିଛି। ସବୁ ଗୋଟେ ଗୋଟେ କରି କରିବି। ତା ଚରିତ୍ର ସାହାଣଟାରୁ ନେଇକି ତା ବେପାର ବାଣିଜ୍ୟ ସବୁ ତାକୁ ପ୍ରହାର ତ ହବ। ସେଇଟା ହିଁ ଦରକାର, ତାପରେ ଯାଇ ବର୍ତ୍ତମାନ ତ ସେଇଟା ହିଁ ଦରକାର। କିନ୍ତୁ ମୁଁ ଏବେ କାହିଁକି କିଛି କହିପାରୁନି, କାହିଁକି ତା ବିରୋଧରେ ଯେହେତୁ ପାର୍ଟି ଏପର୍ଯ୍ୟନ୍ତ ତାକୁ ସସ୍ପେଣ୍ଡ କରିନି। ମୁଁ ୱେଟ୍ କରୁଛି ପାର୍ଟିର ସସ୍ପେଣ୍ଡ ଲାଗି। ଆଜ୍ଞା। ତାପରେ ସିଏ ମୋ ନାଁରେ ଯାହା ବଦନାମ କରିନି ନା, ତାର 4 ଗୁଣା ବଦନାମି ମୁଁ ତାକୁ ରାସ୍ତା ମାର୍କେଟରେ ତାକୁ ନଙ୍ଗଳା କରିବି। ଆଉ କୁହନ୍ତୁନି, ସେ ଯାହା କରିଛି ମାନେ ମୁଣ୍ଡ ଖରାପ ହେଇଯିବ। ଅଭଦ୍ର ଶଳା। ହଁ, ଭଦ୍ର ଅଭଦ୍ରଟା ସୁଧ ଆଉ। ହୁଁ। ଆଉ ସେ ଯେଉଁ ଆପଣଙ୍କର, ଆପଣ ସେ ମୁଁ ଜାଣିଛି ସେ ଦଳକୁ ଆସିକି ଡିଷ୍ଟର୍ବାନ୍ସ ଟିକେ କରିବ ରୁହ। ବୋଲି, ସେଇଟା ପ୍ରଥମରୁ ତୁ ଜଣାଥିଲା। ସେ କଥା ଛାଡ, ସେ ମାର ଗୋଲି ତାକୁ, ମୁଁ କାହାଠାରୁ ଡରେନି ନା। ସିଏ ସିଏ କଣ ବେଶୀ ମାଫିଆ ଦେଖିକି ହବ? ଆଜ୍ଞା ତାଠାରୁ ବେଶୀ ଗୁଣ୍ଡା ମୋ ପାଖରେ ପାଳିଛି, ଖାଲି ସମୟ ଆସୁ। ଆଜ୍ଞା। ମୁଁ କଣ କହିବା କଥା, ତତେ କେତେ ପଠେଇଲେ ତୁ ଆସିବୁ? ମୋତେ ଅପା 3000 ଖଣ୍ଡେ ପଠାଇ ଦିଅନ୍ତୁ। 2000 ଟଙ୍କା ଗାଡ଼ି ଭଡ଼ା, 1000 ଟଙ୍କା ଖର୍ଚ୍ଚ ବାର୍ଚ୍ଚ କରି ପଳେଇବି ଆଉ। ତୁ ଇମିଡିଏଟ 2 ଦିନ ଭିତରେ ଆସିକି ପହଞ୍ଚ। ହଁ ହଁ, ମୁଁ ପହଞ୍ଚି ପହଞ୍ଚି ମୁଁ ଯୋଗାଯୋଗ ସାନନ୍ଦ ଭାଇ ସହିତ କରିଛି। ସେ ଟିକେ ଯାଇ ବୁଲି ଆସନ୍ତୁ, ସମସ୍ତଙ୍କୁ ଭେଟ ଭାଟ କରାଇ ଦିଅନ୍ତୁ, ତାପରେ ମୁଁ ଯାଇ ହଉ, ପହଞ୍ଚିବି ଆଉ। ମୁଁ ଇମିଡିଏଟ ଆଜି ତୋତେ ପଇସା ପଠଉଛି, ପହଞ୍ଚିଯିବ। ଆଜ୍ଞା, ଗୁଗୁଲ୍ ପେରେ ପଠାଇବି। ଆଜ୍ଞା, ସାନ ଦାଇ ଦିଅନ୍ତୁ।